ନମସ୍କାର। ପଖାଳ ଅଧିକାଂଶ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। କିଏ ଖାଲି ଶାଗ ଭଜା ଲଗାଇ ଖାଇଥାଏ, ତ କିଏ ପୁରା ପଖାଳ ପସରା ମେଲେଇଥାଏ। ଆମ ଠାକୁର କାଳିଆ ସହିତ ମଧ୍ୟ ଆମ ଖାଦ୍ୟ ସଂସ୍କୃତି ପରମ୍ପରା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅନ୍ୟାନ୍ୟ ଭୋଗ ଭଳି କାଳିଆ ପାଖରେ ମଧ୍ୟ ପଖାଳ ଭୋଗ ଲାଗି କରାଯାଇଥାଏ। ଆମେ ଯେମିତି ସଜ ପଖାଳ, ବାସି ପଖାଳ, ଛୁଙ୍କ ପଖାଳ, ଦହି ପଖାଳ ଏମିତି ଅନେକ କିଛି ଖାଇଥାଉ, ସେ ବି ସେଭଳି ବିଭିନ୍ନ ପ୍ରକାରର ପଖାଳ ସବୁ ଖାଇଥାଏ। ଆଜି ମୁଁ ଆପଣମାନଙ୍କୁ ସେହି ଭିତରୁ କିଛି ପଖାଳ ତିଆରି କରିକି ଦେଖାଇବି। ଏଇ ଯେମିତି ପାଣି ପଖାଳ, ସୁବାସ ପଖାଳ, ଚୁପୁଡ଼ା ପଖାଳ, ମିଠା ପଖାଳ, ଡଭା ପଖାଳ, ଦହି ପଖାଳ, ଏମିତି ଅନେକ କିଛି ପଖାଳ କରିବା ପାଇଁ ପ୍ରଥମେ ତ ଆମେ ସାଧା ଅନ୍ନକୁ ରୋଷେଇ କରିବାକୁ ହେବ। ସେଥିପାଇଁ ଦେଖନ୍ତୁ ଏଠି ମୁଁ କିଛି ଅରୁଆ ବାସ୍ନା ଚାଉଳକୁ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଧୋଇଦେବା। ଧୋଇଦେଲା ପରେ ଏକାଠି ଚାଉଳରେ ପାଣି ଦେଇକି ତାକୁ ବସେଇଦେବା। ଯେତିକି ଚାଉଳ ତା'ର ଠିକ ଦୁଇ ଗୁଣ ପାଣିକୁ ଦେଇଦେବା। ତାପରେ ଏହାକୁ ଫୁଟିବାକୁ ରଖିଦେବା। ସାଧାରଣତଃ ଘରେ ଯେମିତି ଭାତ ତିଆରି କରାଯାଏ ମୁଁ ସେହିଭଳି କରୁଛି। ବଡ଼ ଦେଉଳରେ ତ କୁଡ଼ୁଆରେ ତିଆରି କରାଯାଏ। ଦେଉଳର ରୋଷଘରେ ଅନ୍ନ ସିଦ୍ଧ ହୋଇଗଲା ପରେ କୁଡ଼ୁଆରେ ଗୋଟେ ଛୋଟ ଛିଦ୍ର ବା କଣା କରି ଦିଆଯାଏ, ଯେମିତିକି ସେଥିରୁ ପେଜ ସବୁ ବାହାରିଯିବ। ତାପରେ ସେଇ ଅନ୍ନକୁ ଆଣି ବିଭିନ୍ନ ରକମର ପଖାଳମାନ ସବୁ ତିଆରି କରାଯାଏ। ସେଇ ମଧ୍ୟରୁ ପ୍ରଥମେ ଆଜି କରିବା ପାଣି ପଖାଳ। ପଖାଳ ବଢ଼ିବା ପାଇଁ ମାଟିରେ ତିଆରି ସ୍ୱତନ୍ତ୍ର ପାତ୍ରର ବ୍ୟବହାର କରାଯାଏ, ଯାହାକୁ ପଖାଳ ଓଳି ବୋଲି କୁହାଯାଏ। ଏ ଦେଖନ୍ତୁ ସେଥିରେ ମୁଁ କିଛି ରନ୍ଧା ହୋଇଥିବା ଅନ୍ନକୁ ନେଲି। ବର୍ତ୍ତମାନ ସେଥିରେ ପାଣି ଏବଂ ଲୁଣକୁ ଦେଇଦେଉଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପାଣି ପଖାଳ ହୋଇଗଲା, ଯାହାକି ପ୍ରତ୍ୟେକଟି ଓଡ଼ିଆ ଘରେ ହୋଇଥାଏ, ସଜ ପଖାଳ ନାମରେ ପରିଚିତ। ତାପରେ କରିବା ସୁବାସ ପଖାଳ। ସୁବାସ ପଖାଳ କରିବା ପାଇଁ ମଧ୍ୟ ସେଇ ରନ୍ଧା ହୋଇଥିବା ଅନ୍ନକୁ ପ୍ରଥମେ ନେବା। ତାପରେ ସେଥିରେ କିଛି ପାଣି ଦେଲା ପରେ ଏଥିରେ ଅଳ୍ପ ଲୁଣ ଏବଂ କିଛି ଅଦା ଖଣ୍ଡ ଏବଂ ଘିଅରେ ଭଜା ହୋଇଥିବା ଜିରାକୁ ଦେଇଦେବା। ତାପରେ ଆସିଲା ଦହି ପଖାଳ, ଯାହାକି ପ୍ରତ୍ୟେକଟି ଓଡ଼ିଆ ଘରେ ଅଧିକାଂଶ ସମୟରେ ହୋଇଥାଏ। ଏହି ଦହି ପଖାଳରେ ପ୍ରଥମେ ରନ୍ଧା ହୋଇଥିବା ଅନ୍ନକୁ ନେବା, ତାପରେ ଦହି ଦେବା। ଏଥିରେ ଦହିର ପରିମାଣ ଟିକିଏ ଅଧିକ ଥାଏ। ନେଇଥିବା ଦହିକୁ ଅନ୍ନ ସହିତ ପୁରା ଭଲ ଭାବରେ ମିଶାଇଦେବା। ତାପରେ ସେଥିରେ କିଛି କଟା ହୋଇଥିବା ଅଦା ଏବଂ ଭଜା ଜିରାକୁ ଦେଇଦେବା। ବର୍ତ୍ତମାନ ଆମର ଦହି ପଖାଳ ହୋଇଗଲା। ଏହି ଦହି ପଖାଳ ଯେଉଁଭଳି ହୁଏ ଠିକ୍ ସେହିଭଳି ଦହି, ଅଦା ଖଣ୍ଡ ଏବଂ ଜିରା ଦେଲା ପରେ ସେଥିରେ ଭଲ ବାସ୍ନା ହେବା ପାଇଁ କିଛି ମଲ୍ଲିଫୁଲ ଦିଆଯାଏ, ତାକୁ ମଲ୍ଲିଫୁଲିଆ ପଖାଳ କୁହାଯାଏ। ତାପରେ ଆସିବା ଚୁପୁଡ଼ା ପଖାଳ କେମିତି ହୁଏ। ଚୁପୁଡ଼ା ପଖାଳରେ ଅନ୍ନକୁ ପାଣିରୁ ଭଲ ଭାବରେ ଚୁପୁଡ଼ି ଦିଆଯାଏ। ତାପରେ ଗୋଟେ ଓଳିରେ ରଖାଯାଏ, ସେଥିରେ କିଛି ଦହି, ଲୁଣ ଏବଂ ଭଜା ହୋଇଥିବା ଜିରାକୁ ଦିଆଯାଏ। ବର୍ତ୍ତମାନ ହୋଇଗଲା ଚୁପୁଡ଼ା ପଖାଳ। ଏ ପଖାଳକୁ ପୁଣି ସବୁ ସାନ ଓଳି ବା ବଡ଼ ଓଳିରେ ବଢ଼ାଯାଏ। ତାପରେ ଆସନ୍ତୁ ଦେଖିବା ମିଠା ପଖାଳ। ଏଇଟା ସାଧାରଣତଃ ଓଡ଼ିଆ ଘରେ ଏତେଟା ହୁଏନି, କିନ୍ତୁ ଓଡ଼ିଶାର ମନ୍ଦିରମାନଙ୍କରେ ପ୍ରାୟତଃ କରାଯାଇଥାଏ। ପଖାଳରେ ପ୍ରଥମେ କିଛି ଲୁଣ ଦେବା, ତା ସହିତ କିଛି ଶର୍କରା ବା ଖଣ୍ଡକୁ ଦେବା। ସାଧାରଣତଃ ଓଡ଼ିଆ ଘରେ ପଖାଳରେ ମିଠା ଦିଆଯାଏନି, କିନ୍ତୁ ଦିଅଙ୍କ ପାଖରେ ମିଠା ପଖାଳ ଲାଗି କରାଯାଏ। ତା ସହିତ କିଛି ଅଦା ଖଣ୍ଡ ଏବଂ ଭଜା ଜିରାକୁ ଦେଇଦେବା। ବର୍ତ୍ତମାନ ଆମର ଏଇ ମିଠା ପଖାଳ ତିଆରି ହୋଇଗଲା। ତାପରେ କରିବା ଘିଅ ପଖାଳ। ଘିଅ ପଖାଳ କରିବା ପାଇଁ ଠିକ୍ ସେହିଭଳି ଗୋଟେ ଓଳିରେ ସିଦ୍ଧ ହୋଇଥିବା ଅନ୍ନକୁ ନେବା। ତାପରେ ସେଥିରେ ଅଳ୍ପ ଦହି ଦେଇଦେବା, ବେଶୀ ନୁହଁ। ତା ସହିତ କିଛି ଅଦା ଖଣ୍ଡ ଏବଂ ଭଜା ଜିରାକୁ ଦେଇଦେବା। ଶେଷରେ ଏଥିରେ ଅଳ୍ପ ଘିଅକୁ ଦେଇକି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ଘିଅ ପଖାଳ ହୋଇଗଲା। ତାପରେ କରିବା ଟଭା ପଖାଳ। ବଡ଼ ଦେଉଳରେ ଯେଉଁ ଘିଅ ଅନ୍ନ ବା ଟଭା ପଖାଳ ହୋଇଥାଏ, ଏହି ଟଭାର ବ୍ୟବହାର କରାଯାଏ। ଟଭା ପଖାଳ କରିବା ପାଇଁ ଗୋଟେ ଓଳିରେ ସିଧ ଅନ୍ନକୁ ପ୍ରଥମେ ନେଲି। ତାପରେ ସେଥିରେ କିଛି ଦହି ଏବଂ ଚିପୁଡ଼ିକି ନେଇଥିବା କିଛି ଟଭା ରସକୁ ଦେଇଦେବା। ତା ଉପରେ ଭଜା ଜିରା ଏବଂ ଅଦା ଖଣ୍ଡକୁ ଦେଇଦେବା। ବର୍ତ୍ତମାନ ଆମର ଟଭା ପଖାଳ ମଧ୍ୟ ତିଆରି ହୋଇଗଲା। ଯଦିଓ ସବୁ ପଖାଳରେ ଆମେ ପ୍ରାୟତଃ ଜିରା ଭଜା ଏବଂ ଅଦା ଖଣ୍ଡକୁ ବ୍ୟବହାର କରୁଛୁ, ତଥାପି ମଲ୍ଲିଫୁଲରେ ମଲ୍ଲିଫୁଲ ବାସ୍ନା ଆସେ, ଟଭା ପଖାଳରେ ଟଭା ରସର ବାସ୍ନା ଆସେ। ଠିକ୍ ଏହିଭଳି ଭାବରେ କାଳିଆ ପାଖରେ ବିଭିନ୍ନ ରକମର ପଖାଳ ସବୁ ଲାଗି କରାଯାଇଥାଏ। ସାଧାରଣତଃ ଦୈନନ୍ଦିନ ନୀତିକାନ୍ତି ମଧ୍ୟରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶରେ ପଖାଳ ଲାଗି କରାଯାଇଥାଏ, ଏବଂ ସ୍ୱତନ୍ତ୍ର ପଖାଳ ଓଳିରେ ମଧ୍ୟ ଏହାକୁ ବଢ଼ାଯାଏ।